ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି, କେଇଚରଣ ବ୍ଲଗ୍କୁ। ବାକି ଜିନିଷ ହେଉଛି, ଟାଇମ୍ ଆସିକି ହେଇଗଲାଣି 11ଟା 15। ଆଉ ସେଇ ଭିତରେ ଦେଖନ୍ତୁ, ମୁଁ ପାରାମାନଙ୍କୁ ଖାଇବା ପାଇଁ ବି ଦେଇଦେଇଛି ଆଜି। ଏଇଠି ବସୁଛନ୍ତି। ତା ସହିତ ତଳେ ବି ପକେଇଛି। ତଳେ କ'ଣ, ତଳେ ଖାଇବା ସାରି ସାରିଲେଣି ବୋଧେ। ନାଇଁ ନାଇଁ, ହାଲକା ହାଲକା ଅଛି। ବାକି ଦେଖନ୍ତୁ କେତେ ପାରା ଆସୁଛନ୍ତି ଆଜି। ତଳେ ଆରେ ନାଇଁ, ତଳେ ବି ପାଖାପାଖି ଖାଇ ସାରିଲେଣି। ତାପରେ ଏଇଠି ଇଏ କରୁଛନ୍ତି। ଦେଖନ୍ତୁ କେତେ ପାରା ଆସୁଛନ୍ତି ଆଜି, ଦେଖୁଛନ୍ତି ତ? ଆରେ, ପଳେଇଗଲେ। ମୁଁ ଟିକେ ପରଦାଟା ହଲେଇ ଦେଲି ତ, ସେଥିପାଇଁ ଡରିଗଲେ ବୋଧେ। ଆଚ୍ଛା ଆଚ୍ଛା, ଖାଅ ତମେ, ତମକୁ ଡିଷ୍ଟର୍ବ କରିବାର ନାହିଁ। ବାକି ଜିନିଷ ହେଉଛି, ବର୍ତ୍ତମାନ ମୁଁ କ'ଣ ବ୍ରେଡ଼୍ ଆଉ ଅଣ୍ଡା ଆଣିଛି। ତାକୁ ଟିକେ ଇଏ କରିକି, ରୋଷ୍ଟ କରିକି ଖାଇବି। ଖାଇସାରିଲା ପରେ, ନାଇଁ ନାଇଁ, ଆଜି ବ୍ରେଡ଼୍ ରୋଷ୍ଟ ଖାଇବିନି, ଆଜି ମୁଁ ଉପମା କରିକି ଖାଇବି। ଆପଣଙ୍କୁ ଆଜି ଉପମା ଦେଖେଇବି। ମାଡ଼ ଗୋଡ଼ ଖାଲି ଲାଗିକି ଖାଉଛନ୍ତି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଜି ନେଇ ଆସିଛି। ମୁଁ ଆଜି କରିବି କ'ଣ, ଇଏ କ'ଣ କହିଲେ, ଯେଉଁ ଉପମା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଉପମା ହେଇକି ବନିକି ରେଡ଼ି ହେଇଯାଇଛି। ବାକି ମୁଁ ଏଇନେ ତାକୁ ଖାଇବି। ଆଉ ବାକି ଉପମା ହେଇଛି, ମାନେ କ'ଣ କହିଲେ, ସେଥିରେ କିଛି ପଡ଼ିନି, କେବଳ ସାଧା ଉପମାଟା ହେଇଛି, ଘିଅରେ ହେଇଛି ଆଉ ସେଥିରେ ଚିନି ପଡ଼ିଛି। ବାକି ପିଆଜ ଯେମିତି ପଡ଼ିବା କଥା ପଡ଼ିଛି, ଜିରା ଯେମିତି ପଡ଼ିବା କଥା ପଡ଼ିଛି, କିନ୍ତୁ ଘିଅରେ ହେଇଛି। ତ ଭାବୁଛି ବହୁତ ଟେଷ୍ଟ ହେଇଥିବ। ମୁଁ ଯାଉଛି ଉପମା ଖାଇବି। ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଉ କ'ଣ ତ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 4ଟାକୁ 10 ମିନିଟ୍ ବାକି ଅଛି। ଆଉ ବର୍ତ୍ତମାନ ମୁଁ ଯିବି ଲଞ୍ଚ କରିବି, କାହିଁକିନା ଆଜି ଲଞ୍ଚ ଲେଟ୍ ହେଇଯିବାର କାରଣ କ'ଣ ଜାଣିଛନ୍ତି ତ? କାହିଁକିନା ଆଜି ମିଷ୍ଟର ଦେବା କମେଡ଼ି ଚ୍ୟାନେଲରେ ଆମର ଭିଡ଼ିଓ ଆସିଯାଇଛି। ଆଉ ସେ ଭିଡ଼ିଓ ସେୟାର କରି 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 ମୋର ଏତେ ପର୍ଯ୍ୟନ୍ତ ଟାଇମ୍ ହେଇଗଲା। ରୋଷେଇବାସ କରିକି ରେଡ଼ି କରି ରଖିଦେଇଥିଲି। ବାକି ଆଜି ଗୋଟେ ଦିନକରେ ମୋର ବ୍ଲଗ୍, ଦେବା କମେଡ଼ି ଚ୍ୟାନେଲରେ ଆମର ଭିଡ଼ିଓ, ତା ସହିତ ମୋର ଆଉ ଗୋଟେ ସର୍ଟ ଭିଡ଼ିଓ, ଏମିତି ତିନିଟା ଭିଡ଼ିଓ ଆଟ୍ ଟାଇମ୍ ଆଜି ଗୋଟେ ଦିନକରେ ବାହାରିଗଲା। ତ ଯେଉଁଥିପାଇଁ କି ଆଜି ସବୁତକ ଏମିତି ସେୟାର ମାରୁ ମାରୁ ଲେଟ୍ ହେଇଗଲା। ଟାଇମ୍ ଆଉ ଜଣାପଡ଼ିଲାନି। ଦେଖିଲା ବେଳକୁ ଟାଇମ୍ ହେଲାଣି ଆସିକି 4ଟା। ତ ବର୍ତ୍ତମାନ ଯିବି ମୁଁ ଖାଇବି। ତ ଆପଣ ଯଦି ଦେଖିନାହାନ୍ତି ଇନ୍ସପେକ୍ଟର ଦେବୁ ପାଣ୍ଡେ ଭିଡ଼ିଓ, ତାହେଲେ ବର୍ତ୍ତମାନ ଯାଇକି ଦେଖନ୍ତୁ। ମିଷ୍ଟର ଦେବା କମେଡ଼ି ଚ୍ୟାନେଲରେ ଯାଇକି ଦେଖନ୍ତୁ। ସେଇଥିରେ ମୋତେ ଗୋଟେ ଭଲ କ୍ୟାରେକ୍ଟରଟେ ମିଳିଛି, ରସିକିଆ ହାବିଲଦାର, ଯେଉଁଟାକି ମୁଁ ଚେଷ୍ଟା କରିଛି, ମାନେ କିଛି ଚେଷ୍ଟା କରିଛି। ତାପରେ ଆପଣମାନଙ୍କ ଉପରେ, ଆପଣଙ୍କୁ ଭଲ ଲାଗିବ, ଖରାପ ଲାଗିବ, ଯାହା ଲାଗିବ କମେଣ୍ଟ ଦେବେ। ବାକି ଯାଇକି ଏବେ ଯାଇକି ସେ ଭିଡ଼ିଓ ଦେଖନ୍ତୁ ଯଦି ଦେଖିନାହାନ୍ତି। ବାକି ବର୍ତ୍ତମାନ ମୁଁ ଯିବି ଲଞ୍ଚ କରିବି। ତ ଲଞ୍ଚରେ ଆଜି ପ୍ରସ୍ତୁତ କରିଦେଇଛି, ତ ଯେଉଁଟାକି ଅଛି ଉଷୁନା ଭାତ, ତା ସାଙ୍ଗକୁ ଅଛି ଅଣ୍ଡା ଝୋଳ, ତା ସାଙ୍ଗକୁ ଅଛି ଦହି, ଚିନି, ଲୁଣ, ଲଙ୍କା ଆଉ ପିଆଜର ଗୋଟେ ଇଏ। ତ ସେଇଟାକୁ ଏଇଥିରେ ପକେଇକି, ଭାତରେ ପକେଇକି କର୍ଡ଼ ରାଇସ୍ ବନା ହେବ। ତ ଜିନିଷ ହେଉଛି କ'ଣ କହିଲେ, ମାନେ ଉଷୁନା ଭାତକୁ ସବୁବେଳେ, ମାନେ ନନଭେଜଟା ଟିକେ ଉଷୁନା ଭାତ ସହିତ ଟିକେ ମଜା ଲାଗେ ଖାଇବା ପାଇଁ। ତ ଆପଣ ବହୁତ ଭଲ ଭାବେ ଜାଣିଥିବେ ନା, ମାନେ ଅରୁଆ ଭାତ ସହିତ ଡାଲମା, ଉଷୁନା ଭାତ ସହିତ ନନଭେଜ୍, ତାର ମଜା କିଛି ଅଲଗା। ତ ସେଇଭଳି ଭାବରେ ମୁଁ ଆଜି ସେଇଥିପାଇଁ ଉଷୁନା ଭାତ ସହିତ ଅଣ୍ଡା ଝୋଳଟା କଲି। କିନ୍ତୁ ଅଣ୍ଡା ଝୋଳ ତ ସବୁବେଳେ ମୋର ନାଲି ହେଉନଥିଲା। କିନ୍ତୁ ଧନ୍ୟବାଦ ଦେବି ସେଇ ସାନ ଭାଇକି, ଯିଏ ମୋତେ କହିଥିଲେ କି ତେଲରେ ଚିନି ପକେଇଲେ ନାଲି ହୁଏ। ତ ମୁଁ ଆଜି ତେଲରେ ଚିନି ପକେଇକି ତାକୁ ନାଲି କରିଛି। ଗୋଟେ ପ୍ରକାର ନାଲି ହେଇଛି, ଆପଣମାନେ ଦେଖିପାରିଥିବେ। ଦେଖନ୍ତୁ, ଗୋଟେ ପ୍ରକାର ହାଲକା ନାଲି ହେଇଛି। ଆଉ ଟିକେ ଅଧିକ ଚିନି ପକେଇଲେ ବୋଧେ ହେବ କି କ'ଣ। ଆଉ ତ ବର୍ତ୍ତମାନ ମୁଁ ଯିବି ଖାଇବି। ତ ଆପଣ ବସି ପଡ଼ିଲି ମୁଁ ବର୍ତ୍ତମାନ ଛକା ପକେଇକି। ବର୍ତ୍ତମାନ ହାଲକା, ମାନେ କ'ଣ, ଦେଖିପାରୁଥିବେ ଆପଣମାନେ ଯେ ଏଥିରେ ଚିନି, ଲୁଣ ଆଉ ପିଆଜ। କାହିଁକିନା ଦହିରେ ଟିକେ ଚିନି ଟିକେ ହାଲକା ପକେଇଲେ କ'ଣ କି ଟିକେ ଭଲ ଲାଗେ, ମାନେ ଟେଷ୍ଟ ଲାଗେ ଗୋଟେ ଖାଇବାର, ଗୋଟେ ମଜା ନା। ଆଉ ଖାଇବେ ତ ଗୋଟେ ମଜେଇକି ଖାଇବେ, ହଁ କି ନାଇଁ? ତ ମୁଁ ଯାଉଛି, ଏନ୍ଜୟ କରୁଛି ମୋର ଅଣ୍ଡା ଝୋଳ, ଭାତ, ଦହି। ଆଉ ଆଉ ତ ଆଜି କିଛି କରିନି, ଏତିକି। ବାକି ଆପଣ ଏନ୍ଜୟ କରନ୍ତୁ ମୋର ବ୍ଲଗ୍କୁ। ତ ଚାଲନ୍ତୁ, ବ୍ଲଗ୍ ଆଗକୁ ବଢ଼େଇବା। ଆଉ ତ ସେଇ ଭିତରେ ମୁଁ ଟିକେ ଖାଲି ଚାଖି ଦେଇକି ଆପଣଙ୍କୁ ଦେଖେଇ ଦେଉଛି। ଟିକେ ହାଲକା ଅଲଣା ଅଛି, ବଢ଼ିଆ ହେଇଛି। ତ ଆପଣ ବି ଘରେ ବନେଇକି ଖାଆନ୍ତୁ ଯଦି ଏକୁଟିଆ ରହୁଛନ୍ତି। ଏକୁଟିଆ ରୋଷେଇ କରିବା ଆକ୍ଚୁଆଲି ଟିକେ କଷ୍ଟ, ବଟ୍ ଯଦି ମାଇଣ୍ଡ ସବୁବେଳେ ଫ୍ରି ରହିଲା ନା, ପୁରା ମଜାଦାର ଭଳିଆ ମାଇଣ୍ଡ ରହିଲା, ଆପଣ ଯଦି କିଛି ମାନେ ଲୋକଙ୍କ ପାଇଁ କିଛି କରୁଛନ୍ତି, ତାହେଲେ ମାଇଣ୍ଡଟା ସବୁବେଳେ କ'ଣ କହିଲେ ଟିକେ ଫ୍ରି ରହିବ, ମଜାଦାର ରହିବ। ଆଉ ସେତେବେଳେ ଜୀବନ ବଞ୍ଚିବା ବି ଭଲ ଲାଗିବ, ସବୁ କାମରେ ବି ଇଚ୍ଛା ଲାଗିବ। ଏଇ ତ କଥା, ଆଉ କ'ଣ? ହଁ, ତ ଯାଆନ୍ତୁ ଜଲ୍ଦି ଜଲ୍ଦି। ବାକି ମୋର ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଅଛି କେ ଚରଣ ସୁବୁଧି ନାଁରେ, ସେଥିରେ କମେଡ଼ି ଭିଡ଼ିଓ, କନସେପ୍ଟ ଭିଡ଼ିଓ ସବୁ ପଡ଼େ। ଯାଇକି ସେଇଟା ବି ଟିକେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସେଇଟା ବି ଟିକେ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ହଁ, ତ ଯିବା, ମୁଁ ମୋର ଯାଉଛି ଖାଇବି, ବାକି ବ୍ଲଗ୍ ଆଗକୁ ବଢ଼ିଆ। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା, କିନ୍ତୁ ଭାବିଥିବେ ଆପଣ ସନ୍ଧ୍ୟା ହେଇଯାଇଥିବ ବୋଲି, ଜମା ନାହିଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଦିନ ଅଛି। ଆଉ ଠିକ୍ ମାନେ ଶୀତ ଦିନ ଟାଇମ୍ ବେଳକୁ ଆପଣମାନେ ଦେଖିଥିବେ, ଶୀତ ଦିନ ଟାଇମ୍ ବେଳକୁ ସନ୍ଧ୍ୟା 5ଟା ବେଳକୁ ଅନ୍ଧାର, କିନ୍ତୁ ଏବେ 6ଟା ବାଜିଲାଣି, ଅନ୍ଧାର ନାହିଁ। ମୁଁ ଯାଉଛି ଆପଣଙ୍କୁ ଛାତ ଉପରେ ଟିକେ ଭ୍ୟୁ ଦେଖେଇବି, ଚାରିପଟ ଦେଖିବା ବର୍ତ୍ତମାନ ଟାଇମ୍ରେ କେମିତି ମଜା ଲାଗିବ, କାହିଁକିନା ଇଭିନିଂ ଟାଇମ୍ରେ ଆପଣ ଗୋଟେ ଛାତ ଉପରେ ଗୋଟେ ନଜାରିଆ ଗୋଟେ ଅଲଗା। ଚାଲନ୍ତୁ, ଆଉ କିଛି ଅଧିକ ଗପିବିନି, ଡାଇରେକ୍ଟ ଛାତ ଉପରେ ଦେଖିବା କ'ଣ କେମିତି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତ ଉପରେ ଆସିଯାଇଛି। ବାକି ଆପଣ ଦେଖିପାରୁଥିବେ, ଇଭିନିଂ ଟାଇମ୍ରେ ସମସ୍ତେ ୱାକ୍ କରନ୍ତି। ତ ଏପଟେ ଏପଟେ ପିଲା କିଛି ଖେଳୁଛନ୍ତି, ସେମାନଙ୍କର କ'ଣ ଗୋଟେ କ'ଣ ଖେଳୁଛନ୍ତି ଆଉ କ'ଣ ଖେଳୁଛନ୍ତି। ବାକି ଟାଇମ୍ ବର୍ତ୍ତମାନ 6ଟା ପରେ ହେଇଗଲାଣି, ତଥାପି ମାନେ ଦେଖନ୍ତୁ ପୁରା ମାନେ ଦିନ ହେଇକି ଅଛି। ହଁ, ଆଉ ବାକି ହାଲକା ମେଘ ହେଇକି ଅଛି। ଆଉ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ସେପଟେ ପିଲା ଲୁଚା ଲୁଚି ଖେଳୁଛନ୍ତି। ଦେଖନ୍ତୁ, ସେ ଗୋଟେ ପିଲା, ହଁ, କେଉଁଠି ଲୁଚିଛି। ଲୁଚା ଲୁଚି ଖେଳ ଚାଲିଛି। ସେ କୋଉ ଏଇଠି ଗୋଟେ ଲୁଚିଛି, ଏଇଠି ଗୋଟେ ବାଲି ଭିତରେ କ'ଣ ଇଏ କରୁଛି। ହଁ, ତାପରେ ଇଆଡ଼େ ଆହୁରି ପଶିଥିବେ, ହେଇଠି ଇଆଡ଼େ 2 ଜଣ ପଶିଛନ୍ତି। ହଁ, ଭାବନ୍ତୁ କେତେ ମଜାଦାର ଲୁଚା ଲୁଚି ଖେଳ ହେଉଛି। ଆ ଭିତରେ ପଶିକି ଅଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ସେ ବର୍ତ୍ତମାନ ତା ଭିତରୁ ବାହାରିକି କେମିତି ହେଉଛି, କେମିତି ହେଉଛି, ସେ ଲୁଚିଛି। ଚାଲିଛି ତାଙ୍କର ଖୋଜା। ଏ ଖେଳନ୍ତି ପିଲା ଗୁଡ଼ାକ ବୋଧେ ଏଇଠି। ମୁଁ ତ ମାନେ କ'ଣ କହିଲେ, ସବୁଦିନ ତ ଛାତ ଉପରେ ଆସିପାରେନି। ଆଜି ଆକ୍ଚୁଆଲି ଅଫିସ୍ ଛୁଟି ଅଛି, ତ ସେଥିପାଇଁ ମୁଁ ଆଜି ଆରାମସେ ଦିନଟା ଖାଇ ପିଇକି ବୁଲୁଛି। ବାକି ଛାତ ଉପର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓକୁ କରିଦେବା ଏଇଠି ଏଣ୍ଡ, କାହିଁକିନା ପରେ ଆଉ କିଛି ନାହିଁ। ଆଉ ପରେ ମୁଁ ଟିକେ ହାଲକା ଫୁଲକା ଛାତ ଉପରେ ଟିକେ ମଜା ନେବି, ଟିକେ ଏକ୍ସରସାଇଜ୍ କରିବି ଛାତ ଉପରେ। ଆଜି ଫ୍ରି ଅଛି। ଆଉ ବାକି ସେଇ ଭିତରେ ଆଉ କିଛି ଇଏ କରିବାର ନାହିଁ। ବାକି ଯଦି ଆଉ କିଛି ଯଦି ଇଣ୍ଟରେଷ୍ଟିଂ ହେଲା, ତାହେଲେ ମୁଁ ନେକ୍ସଟ ବ୍ଲଗ୍ କରିବି। ତ ବର୍ତ୍ତମାନ ମୁଁ ଏଇଠି ମାନେ ଭିଡ଼ିଓକୁ ଏଣ୍ଡ କରୁଛି। ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଦେବା କମେଡ଼ି ମାନେ ଚ୍ୟାନେଲରେ ବାହାରି ଯାଇଛି ଇନ୍ସପେକ୍ଟର ଦେବୁ ପାଣ୍ଡେ ଭିଡ଼ିଓ, ଯାଇକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୋର ଆକ୍ଟିଂ କେମିତି ଲାଗିଲା କୁହନ୍ତୁ। ତ ବାକି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିଦେବେ। Bye bye.